ଆଜି ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କ ବିମାନ ଆମେରିକା ଅଭିମୁଖେ ବାହାରିଛି। ତେବେ ମୋଦିଙ୍କ ବିମାନ ଆମେରିକା ଯିବା ସମୟରେ ପାକିସ୍ତାନର ଆକାଶ ସୀମାକୁ ବ୍ୟବହାର କରିଛି। ଆଫଗାନିସ୍ତାନ ଦେଇ ନଯିବା ପାଇଁ ମୋଦିଙ୍କ ବିମାନ ପାକିସ୍ତାନ ଆକାଶ ଦେଇ ଯାଇଥିବାର କୁହାଯାଇଛି। ସୂତ୍ର ଅନୁଯାୟୀ ଆମେରିକା ଯିବା ପାଇଁ ପାକିସ୍ତାନର ଆକାଶ ସୀମା ବ୍ୟବହାର କରିବାକୁ ଭାରତ ପାକିସ୍ତାନର ଅନୁମତି ଲୋଡ଼ିଥିଲା, ଆଉ ଇସଲାମାବାଦ ଏଥିରେ ରାଜି ହୋଇଥିଲା। ଏଠାରେ ସୂଚନାଯୋଗ୍ୟ ଯେ 2019 ଜମ୍ମୁ କାଶ୍ମୀରରୁ ଧାରା 370 ହଟାଯିବା ପରେ ରାଷ୍ଟ୍ରପତି ରାମନାଥ କୋବିନ୍ଦ ଏବଂ ପ୍ରଧାନମନ୍ତ୍ରୀ ମୋଦିଙ୍କ ବିଦେଶ ଗସ୍ତ ପାଇଁ ପାକିସ୍ତାନ 3 ଆକାଶପଥ ବ୍ୟବହାର କରିବାକୁ ମନା କରିଦେଇଥିଲା। ଭଦ୍ରକ ଜିଲ୍ଲା ଧାମାନଗର ବ୍ଲକ ଲୁଣିଆ ଗୁଳିକାଣ୍ଡକୁ ଆଜି 69 ପୁରିଛି। ଏହି ମାଟିରେ ବ୍ରିଟିଶମାନଙ୍କ ଷଡ଼ଯନ୍ତ୍ରରେ ଶିକାର ହୋଇ 9 ବୀରପୁରୁଷ ପ୍ରାଣବଳି ଦେଇଥିଲେ। ସେହି ବୀରପୁରୁଷମାନଙ୍କର ସ୍ମୃତିରେ ଆଜି ଏହି ଶହୀଦ ଦିବସ ପାଳନ କରାଯାଇଥିଲା। ଉକ୍ତ ଆୟୋଜନ ସଭାରେ ସ୍ମୃତି ସମିତି ସଭାପତି ଧାମାନଗର ବିଧାୟକ ବିଷ୍ଣୁ ସେଠୀଙ୍କ ନେତୃତ୍ୱରେ ଶହୀଦ ପରିବାରଙ୍କୁ ସମ୍ମାନିତ କରିବା ସହ ଶହୀଦମାନଙ୍କର ସ୍ମୃତିଚାରଣ କରାଯାଇଥିଲା। ଏହି ଶହୀଦ ଦିବସରେ ଭଦ୍ରକ ସାଂସଦ ମଞ୍ଜୁଲତା ମଣ୍ଡଳ, ଜିଲ୍ଲାପାଳ ତ୍ରିଲୋଚନ ମାଝୀଙ୍କ ସମେତ ଅନେକ ରାଜନୈତିକ ବ୍ୟକ୍ତି ଏବଂ ବିଶିଷ୍ଟ ବ୍ୟକ୍ତିମାନେ ଯୋଗଦେଇ ଶହୀଦମାନଙ୍କୁ ଶ୍ରଦ୍ଧାଞ୍ଜଳି ଅର୍ପଣ କରିଥିଲେ। ଅକ୍ଟୋବର ମାସରୁ ଭାରତରେ 12-18 ବର୍ଷର ପିଲାଙ୍କୁ କରୋନା ଟିକା ଦିଆଯିବ। କରୋନା ବିରୋଧରେ ହେଉଥିବା ଲଢ଼େଇରେ ଭାରତ ଲଗାତାର ମଜବୁତ ସ୍ଥିତିରେ ପହଞ୍ଚିବାରେ ଲାଗିଛି। ସେପ୍ଟେମ୍ବର 21 ମଧ୍ୟରେ ଭାରତରେ 82 ଲୋକଙ୍କୁ କରୋନା ଟିକା ଦିଆସରିଛି। ଅକ୍ଟୋବର ମାସରୁ 12-18 ବର୍ଷର ପିଲାଙ୍କୁ ଦିଆଯିବ କରୋନା ଟିକା। ଯେଉଁମାନେ ଅନ୍ୟ କୌଣସି ରୋଗରେ ଆକ୍ରାନ୍ତ ଥିବେ କିମ୍ବା ସେମାନଙ୍କର ସ୍ୱାସ୍ଥ୍ୟଗତ ସମସ୍ୟା ଥିବ ସେମାନଙ୍କୁ ପ୍ରଥମେ କରୋନା ଟିକା ଦିଆଯିବ। କାଡ଼ିଲା ଏହି ଟିକା ଲଞ୍ଚ କରିବା ପାଇଁ ଯାଉଛି। ନ୍ୟୁଜ୍ ଏଜେନ୍ସି ରଏଟର୍ର ସୂଚନା ଅନୁସାରେ କାଡ଼ିଲା ହେଲ୍ଥ କେୟାର ଆସନ୍ତା ମାସରେ ଭାରତରେ ଶିଶୁଙ୍କ ପାଇଁ ଜାଇକୋଭ୍ ଡି ଭ୍ୟାକ୍ସିନ୍ ଲଞ୍ଚ କରିବ। ଗତ ମାସରେ ଏହାର ଜରୁରୀକାଳୀନ ବ୍ୟବହାର ପାଇଁ ଅନୁମତି ଦିଆଯାଇଥିଲା। ଅକ୍ଟୋବର ମାସରୁ କମ୍ପାନୀ ପ୍ରତି ମାସରେ 1 ଟିକା ପ୍ରସ୍ତୁତ କରିବ ବୋଲି ସୂଚନା ଦେଇଛି। ଅଫିସ ସମୟରେ ସୋନପୁର ବେଳାଭୂମିରେ ମଦଭୋଜିର ଆୟୋଜନ କରିଛନ୍ତି ସରକାରୀ ବାବୁମାନେ। ଏ ଦୃଶ୍ୟ ଦେଖିଲେ ବୁଝିହେବ ଯେ କିଭଳି ଚାଲିଛି ଆମର ବ୍ୟବସ୍ଥା। ସରକାରୀ ବାବୁଙ୍କର ଅନ୍ ଡ୍ୟୁଟିରେ ମଦର ଆସର। ମେକାନିକାଲ ଇଞ୍ଜିନିୟର ଡିଭିଜନର ବାବୁମାନେ ଡ୍ୟୁଟିରେ ଥାଇ କିଭଳି ଭୋଜିଭାତ କରୁଥିବାର ଦେଖିବାକୁ ମିଳିଛି। ଏନେଇ ଏକ ଭିଡ଼ିଓ ଏବେ ସୋସିଆଲ ମିଡ଼ିଆରେ ଭାଇରାଲ ହେଉଛି। ସରକାରୀ ବାବୁମାନେ ମଦଭୋଜିର ଆୟୋଜନ କରୁଥିବା ବେଳେ ସରକାରୀ ଗାଡ଼ିକୁ ମଧ୍ୟ ବ୍ୟବହାର କରିଛନ୍ତି। ଏଥିସହିତ ଠିକାଦାରମାନଙ୍କୁ ମଧ୍ୟ ଏଠାକୁ ଡାକିଥିବାର ଦେଖିବାକୁ ମିଳିଛି। ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ଆଜି ବଲାଙ୍ଗୀର ଜିଲ୍ଲା ଗସ୍ତ କରି ବିଜୁ ସ୍ୱାସ୍ଥ୍ୟ କଲ୍ୟାଣ ଯୋଜନାରେ ସ୍ମାର୍ଟ ହେଲ୍ଥ କାର୍ଡ ବଣ୍ଟନର ଶୁଭାରମ୍ଭ କରିଛନ୍ତି। ମୁଖ୍ୟମନ୍ତ୍ରୀ ଜିଲ୍ଲାର ଟିଟିଲାଗଡ଼, ପାଟଣାଗଡ଼ ଓ ବଲାଙ୍ଗୀର ଟାଉନ୍ ଗସ୍ତ କରି ସ୍ମାର୍ଟ କାର୍ଡ ବଣ୍ଟନ କରି କାର୍ଯ୍ୟକ୍ରମର ଶୁଭାରମ୍ଭ କରିଥିଲେ। ଟିଟିଲାଗଡ଼ରେ ଜିଲ୍ଲାର ପ୍ରଥମ ହିତାଧିକାରୀ ଭାବରେ ସରୋଜିନୀ ବହିଦାରଙ୍କୁ ସ୍ମାର୍ଟ ହେଲ୍ଥ କାର୍ଡ ପ୍ରଦାନ କରି ମୁଖ୍ୟମନ୍ତ୍ରୀ କାର୍ଯ୍ୟକ୍ରମର ଶୁଭାରମ୍ଭ କରିଥିଲେ। ଜିଲ୍ଲାର 4.5 ଲକ୍ଷ ପରିବାର ଏହି ସୁବିଧା ପାଇବେ। ଏହି ଗସ୍ତ ସମୟରେ ମୁଖ୍ୟମନ୍ତ୍ରୀ ଜିଲ୍ଲାର 200 ଟଙ୍କାର ଉନ୍ନୟନମୂଳକ ପ୍ରକଳ୍ପର ଉଦ୍ଘାଟନ କରିବା ସହିତ 597 ଟଙ୍କାର ପ୍ରକଳ୍ପ ପାଇଁ ଭିତ୍ତିପ୍ରସ୍ତର ରଖିଥିଲେ। ପାଟଣାଗଡ଼ରେ ମୁଖ୍ୟମନ୍ତ୍ରୀ ହରିଶଙ୍କର ପୀଠର ବିକାଶ ପାଇଁ ମଧ୍ୟ ଭିତ୍ତିପ୍ରସ୍ତର ସ୍ଥାପନ କରିଥିଲେ। ଆଗାମୀ 24 ମଧ୍ୟରେ ରାଜ୍ୟର 5 ଜିଲ୍ଲାରେ ପ୍ରବଳ ବର୍ଷା ସମ୍ଭାବନା ରହିଛି। ଏହି ଜିଲ୍ଲାଗୁଡ଼ିକ ମଧ୍ୟରେ କେନ୍ଦୁଝର, ସୁନ୍ଦରଗଡ଼, ଦେବଗଡ଼, ସମ୍ବଲପୁର ଓ ଝାରସୁଗୁଡ଼ା ଆଦି ରହିଛି। ଉକ୍ତ ଜିଲ୍ଲାଗୁଡ଼ିକୁ ଆଞ୍ଚଳିକ ପାଣିପାଗ କେନ୍ଦ୍ର ପକ୍ଷରୁ ୟେଲୋ ୱାର୍ଣ୍ଣିଂ ଜାରି କରାଯାଇଛି। ଏଥିସହିତ ସେପ୍ଟେମ୍ବର 22-23 ତାରିଖ ମଧ୍ୟରେ ଉତ୍ତର ଓଡ଼ିଶା ବିଭିନ୍ନ ସ୍ଥାନରେ ବର୍ଷା ଓ ବଜ୍ରପାତ ସମ୍ଭାବନା ରହିଛି। ଫେସବୁକ୍ ସୁନ୍ଦରୀ ଆଞ୍ଜେଲ ପିହୁକୁ ଧରିଲା ପୋଲିସ। ସୋସିଆଲ ଫ୍ରେଣ୍ଡସିପ୍ କରି ପୁରୁଷ ବନ୍ଧୁଙ୍କୁ ଫସାଉଥିଲା, ପ୍ରସାଦରେ ନିଶା ଦେଇ ଲୁଟୁଥିଲା ଟଙ୍କା ଆଉ ସୁନା। ଶହୀଦନଗର ପୋଲିସ କବ୍ଜାରେ ଏବେ ଆଞ୍ଜେଲ ପିହୁ। ଫେସବୁକ୍ରେ ବିଛାଉଥିଲେ ମାୟାଜାଲ, ଆଉ ପୁରୁଷ ବନ୍ଧୁମାନଙ୍କୁ ହନି ଟ୍ରାପ୍ରେ ଫସାଇ ଲୁଟି ନେଉଥିଲେ ଲକ୍ଷ ଲକ୍ଷ ଟଙ୍କା। ଏଭଳି ଜଣେ ଆଞ୍ଜେଲ ପିହୁଙ୍କୁ ମାୟାଜାଲ ଭେଦ କରି ତାଙ୍କୁ ଗିରଫ କରିଛି ଶହୀଦନଗର ଥାନା ପୋଲିସ। ଗିରଫ ହୋଇଥିବା ମହିଳାଙ୍କ ନିକଟରୁ 5 ଟଙ୍କାର ସୁନା ଗହଣା ଓ 1.5 ଟଙ୍କା ଜବତ କରିଛି ପୋଲିସ। ଜିଲ୍ଲା ପ୍ରଶାସନଙ୍କ ନିର୍ଦ୍ଦେଶ କ୍ରମେ ଆମ୍ବପୁଆ ଗ୍ରାମ ପଞ୍ଚାୟତ କାର୍ଯ୍ୟାଳୟଠାରେ ବୁଧବାର ଓର ମାସ ଓଡ଼ିଶା ଜୀବିକା ମିଶନ ମିଶନ ଶକ୍ତିର ମିଳିତ ଅନୁକୂଳରେ ନିଯୁକ୍ତି ମେଳା ଅନୁଷ୍ଠିତ ହୋଇଯାଇଛି। ଦୀନଦୟାଲ ଉପାଧି ଗ୍ରାମୀଣ କୌଶଳ ଯୋଜନାରେ ବେକାର ଯୁବକମାନଙ୍କୁ ନିଯୁକ୍ତି ସୁଯୋଗ ଦେବା ଉଦ୍ଦେଶ୍ୟରେ ଏହି ମେଳା ଅନୁଷ୍ଠିତ ହୋଇଥିଲା। ଉକ୍ତ କାର୍ଯ୍ୟକ୍ରମରେ ଅତିରିକ୍ତ ଗୋଷ୍ଠୀ ଉନ୍ନୟନ ଅଧିକାରୀ ନାରାୟଣ ବେହେରା ଅଧ୍ୟକ୍ଷତା କରିଥିବା ବେଳେ ଆମ୍ବପୁଆ ପଞ୍ଚାୟତର ସରପଞ୍ଚ ରଶ୍ମିତା ନାୟକ ମୁଖ୍ୟ ଅତିଥି ଭାବେ ଯୋଗ ଦେଇଥିଲେ। ଏହି ମେଳାରେ 7 ପ୍ରକଳ୍ପ କାର୍ଯ୍ୟକାରୀ ସଂସ୍ଥା ଯୋଗ ଦେଇଥିବା ବେଳେ 18-35 ମଧ୍ୟରେ ମୋଟ 95 ଯୁବକ ଯୁବତୀ ପଞ୍ଜୀକରଣ କରିଥିଲେ, ସେଥିରୁ 57 ବିଭିନ୍ନ ଟ୍ରେନିଂ ପାଇଁ ମନୋନୀତ ହୋଇଥିଲେ। ଆଫଗାନିସ୍ତାନରେ ନୂଆ ସଙ୍କଟ। ତାଲିବାନ ସରକାରକୁ ନେଇ 2 ଭାଗ। ତାଲିବାନ ନେତୃତ୍ୱାଧୀନ ଇସଲାମିକ ଏମିରେଟ୍ ସରକାରରେ ପାକିସ୍ତାନକୁ ନେଇ ବିବାଦ ସୃଷ୍ଟି ହୋଇଛି, ଫଳରେ ତାଲିବାନ ସରକାର ଏବେ 2 ଗୋଷ୍ଠୀ ହୋଇଯାଇଛି। ଗୋଟିଏ ଗୋଷ୍ଠୀ କାବୁଲରେ ରହିଥିବା ବେଳେ ଅନ୍ୟ ଗୋଷ୍ଠୀ କାନ୍ଦାହାରରେ ଡେରା ପକାଇଛନ୍ତି। କାବୁଲରେ ପାକିସ୍ତାନୀ ଆତଙ୍କୀ ସଂଗଠନ ହକ୍କାନି ନେଟୱାର୍କର ନେତା ସିରାଜୁଦ୍ଦିନ ହକ୍କାନି ଶାସନ ଡୋରି ଧରିଥିବା ବେଳେ କାନ୍ଦାହାରରେ ତାଲିବାନର ସଂସ୍ଥାପକ ମୁଲ୍ଲା ଓମାରଙ୍କ ପୁଅ ତଥା ବର୍ତ୍ତମାନର ପ୍ରତିରକ୍ଷା ମନ୍ତ୍ରୀ ମୁଲ୍ଲା ମହମ୍ମଦ ୟାକୁବ୍ ସରକାର ସମ୍ଭାଳିଛନ୍ତି।
तालिबान रो एभली समय रे सर्वोच्च नेता हैबतुल्ला अखुदजादा और उप्रधानमंत्री मुल्ला अब्दुल घनी बरादर अनुपस्थित को नहीं अनेक प्रश्नवाची सृष्टि होई। कोटपाड़ा नगर कांग्रेस तरफ जिलापाल उद्देश्य एक स्मारकपत्र प्रदान करहर केन्दुगुड़ा छक सप्ताधिक कांग्रेस कर्मी एक शोभायात्रा बाहरी स्थानीय एनएससी कार्यालय को जा एनएससी कार्यनिर्वाही अधिकारी मध्यम एक स्मारकपत्र कोरापुट जिलापा उद्देश्य प्रेरणा करापड़ी। यह स्मारकपत्र कांग्रेस तरफ जमीपटा प्रदान और गृह जोगाण में व्यापक अनियमितता होवर अभोग कर योग्य हिताधिकारी सरकार योजन वंचित होवर अभोग कर मधुबाबू पेंशन योजना को ठीक भावे कार्यकारी करने को दावी करदी। जिला प्रशासन तरफ पदक्षेप ग्रहण नक आगामी दिन में राजरास्ता को ओह्लैवा चेतावनी दी।